ଦର୍ଶକ ବନ୍ଧୁ ତୋରି ପାଇଁ ତୋ ପାଇଁ ସିରିଏଲର ଏକ ଧମାକାଦାର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଚିଙ୍କି ସମସ୍ତଙ୍କଠୁ ପ୍ରତିଶୋଧ ନେବା ପାଇଁ ଅନ୍ୟ ଏକ ରୂପରେ ଫେରିଆସିଛି। ଆଉ ସେପଟେ ଘରକୁ କିଛି ଲୋକ ଆସିବେ ଆଉ କହିବେ, ରାମ ତମେ ତମର ଋଣ ପରିଶୋଧ କରିପାରିଲ ନାହିଁ, ସେଥିପାଇଁ ଆଜିଠୁ ଏଇ ଘର ଆଉ ଜଣଙ୍କର ହୋଇଗଲା। ତାପରେ ଜେଜେମା କହିବେ, ଏ ଘର ହେଉଛି ମୋର, ମୁଁ ଏଇ ଘର ଆଉ କାହାରକୁ ଦେବିନି। ତାପରେ ଚିଙ୍କିର ମା ଆସିବେ ଆଉ କହିବେ, ଏ ଘର ହେଉଛି ମୋର, ମୁଁ ତୁମଠୁ ଛଡ଼େଇ ନେବି। ଆଉ ତାପରେ ଘରକୁ ଆସିଥିବା ଲୋକମାନେ କହିବେ, ଇଏ ହେଉଛନ୍ତି ଦୁର୍ଗା, ଏଇ ଘରର ମାଲିକାଣୀ। ତାପରେ ସେ କହିବେ, ନା, ମୋ ଝିଅ ଦୁର୍ଗା ଚକ୍ରବର୍ତ୍ତୀ ହେଉଛି ଏଇ ଘରର ମାଲିକାଣୀ। ଆଉ ତାପରେ ଚିଙ୍କି ସେଠାକୁ ଆସିବେ ଆଉ ଚିଙ୍କିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ।